ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। यथा मंगलाचरण भागिशायस्य वदने लक्ष्ये सुजच वक्ष्यसि यस्य देरोदय वसति तन्नृसिंहं भजे विश्वसर्वदिवालक्षणं श्रीकृष्णाख्य परोध्याम जगध्याम नमामि तत् माधव माधव वैश्च सर्वसिद्धिविनायते वन्दे परस्परत्यं परस्परं प्रियलोकं मूकं करति वाचलं पङ्गुलङ्घयते गिरि यत्कृपाहतमः वन्दे परमानन्दो माधव जो ब्राह्मण रुद्रेण स्तुतन्ति दैवस्तव देवसंग पद पश्यन्ति जो सामज्ञा ध्यान उपसते गदगदे मनसा पश्यन्ति जो जोगिना दर्शन्ते न बुद्धिसुरासुर गण देवायस्तुते नमः नारायणं नमस्कृत्यं नर चैव नरोत्तमो देवी सरस्वती व्यासं ततो जयमुदीरयं निर्गलं कल्पितं फलविमुखाभिद्रव्ययुक्तं पिपतं भागवतं रसमालयं प्रभु। पंचदश अध्याय एकादश स्कंद पंचदश अध्याय कृष्ण चरण धरी करे उद्धव बोल ईश धीरे उद्धव उवाच बोल प्रमान्दवार हरि बोल भनाथ कमहलालोचन शुणी मुतो हर वचन संशय करी हृदगते एबे मु पचारई तते भक्ति लक्षण धर्म जेते तुम्भे कहिल सर्वमते जेते प्रकारे हे ताहा साध्य भक्ति लक्षण नाना विधि जगते विप्रह छन्ति जेते मुख्य लक्षण देव मते नाना प्रकारे हे से कहन्ति एणु लागिला मते भ्रांति मुख्य लक्षण धर्म एक किय वा अछ हई अनेक किय वा सकहल प्रमाणे संशय छेद नारायणे हे सर्वतुंभ हर गोचर भक्ति बिनु नाही सार तुम्भे से सर्वह कह मते चित्त मधरी ही विके मते बोले जे सर्वह धर्म तेज निश्चले मोर पाद भज एहिटी सर्वह मुख्य धर्म एणे खंड इहि भव भ्रम तुम्भर वचहनु अधिके विप्र कहन्ति हि एक एके नाना प्रकारे हे से कहन्ति देव पुराण भावे चिंती एकांते भकहति लक्षण सत्यवास कहल प्रमाण एणु संशय मोर चिते निश्चय कह नाथ मते एमंते दारह बोल शुणी हसी बोलती ही चक्रपाणी भगवान वाच बोल ब्रह्मांडवार हरि बोल उद्धव एक मने शुण जे आदि परहम कारण देव वचन सृष्टि अंते प्रलय नाशी हिला जगते पुणी संसार आदि काले मुहि ब्रह्मा को जोग बले
କହିଲି ସର୍ବଃ ଦେବବାଣୀ। ସେ ବ୍ରହ୍ମା ନିଜ ପୁତ୍ରେ ଆଣି ନାମତା ସ୍ୱୟଂ ଭବ ମନୁ। ଦ୍ୱିତୀୟ ପଦ୍ମ ଯୋନି ତନୁ ତାହାକୁ ସର୍ବଃ ଦେବ ଦେଲା। ସେ ପୁଣି ଧରି ନ ପାରିଲା। ଥିଲେ ଯେ ସପ୍ତ ଋଷି ଗଣେ ତାହାଙ୍କୁ ଦେଲେ ଜଣେ ଜଣେ। ଭୃଗୁ ଅଙ୍ଗିରା ଆଦି କରି ଅଭ୍ୟାସ ଦେବ ସେ ବିସ୍ତାରୀ। ସେ ପୁଣି ପିତୃଗଣ ମଧ୍ୟେ ଦେବ ପ୍ରକାଶିଲେ ଆନନ୍ଦେ। ସେ ପିତୃଗଣେ ତାହା ଧରି ଅଭ୍ୟାସ ବିସ୍ତାରୀ। ସେ ପୁଣି ଗୃହୀକ ଚାରଣ ଆନନ୍ଦେ ଦେଲେ ସାଧୁପଣ। ମନୁଷ୍ୟ ସିଦ୍ଧି ଦିବ୍ୟଧର ରାକ୍ଷସ ଗନ୍ଧର୍ବ କିନ୍ନର କେଦେବ ଯକ୍ଷ ନାଗ କପି କିଙ୍କର ଏହାଙ୍କ ମଧ୍ୟେ ବ୍ୟାପୀ। ଏ ରୂପେ ସର୍ବଃ ମୁଖେ ଭଣି ମୁଁ ତାହା ଦୂରେ ଥାଇ ଶୁଣି। ଦେବୁ ହୋଇଲା ନାନା ଗତି ତାତତ୍ୱ କେହି ନ ଜାଣନ୍ତି। ସ୍ୱଭାବେ ତ୍ରିଗୁଣ ଯନ୍ତ୍ରିତ ଏଣୁ ପ୍ରକୃତି ଭିନ୍ନ ମତ। ଯାହାକୁ ଯେ ମହନ୍ତ ଦିଶଇ ସେ ଭାବେ ଦେବ ସେ ବୋଲାଇ। ଏଣୁ ପ୍ରକୃତି ଭିନ୍ନ ମତେ ଅର୍ଥ ନ ଜାଣୁ ସମସ୍ତେ। କେହୁ ପାଷାଣ୍ଡ ମତେ ଜାଣି କୁତର୍କ ଖଣ୍ଡେ କେ ବଖାଣି। ଭାବ ନ ଲଭି ସନ୍ମତି ସ୍ତ୍ରୀ ସଙ୍ଗମ ଭାବେ ଚିନ୍ତି। ତତ୍ତ୍ୱ ନ ମର୍ଜି ପ୍ରିୟାଗ୍ରାହୀ ତୁମ୍ଭେ ପାଷାଣ୍ଡ ଭେଦ ହୋଇ। ହେମନ୍ତ ଭାବେ ନାନା ମତେ ଦେବ ବିଚାରନ୍ତି ଜଗତେ। ଏ ରୂପେ ଶ୍ରଦ୍ଧା ଅନୁମତେ ମୋହର ମାୟାରେ ମୋହିତେ। ଯେ ଯାହା ଶ୍ରେୟ ଚିନ୍ତି ଚିତେ କର୍ମ କରନ୍ତି ନାନା ମତେ। ଫଳ କର୍ମ ଅନୁସାରେ ବିପାକ ଲଭନ୍ତି ସଂସାରେ। କେ ଧର୍ମ ମାର୍ଗ ଆଚରନ୍ତେ କିଏ ବା କାମ୍ୟ କର୍ମ ଚିନ୍ତି। କେ ସତ୍ୟ ସମ ଦମ ଦାନେ କେ ଯଜ୍ଞ ତପ ଅନୁମାନେ। କାହାର ଚିତ୍ତ ତ୍ୟାଗ ଭୋଗ କେ ଅଷ୍ଟଇ ସୂର୍ଯ୍ୟ ଯୋଗ। କେ ବ୍ରତ ନିୟମ ଆଚରେ ଏମନ୍ତେ ଅନେକ ପ୍ରକାରେ। କର୍ମ ସାଧନ୍ତି ଫଳ ଲଭେ ଗୁଣ ବୈରାଗ୍ୟ କ୍ରିୟା ଦମ୍ଭେ। ଏମନ୍ତେ ଯେତେ ଫଳ ସାଧି ସୁଖ ସମ୍ପଦ ନାନା ବିଧି। ଅନ୍ତେ ସକଳ ହୁଅନ୍ତି ନାଶ କେବେ ନାହିଁ ସୁଖ ଲେଶ। କର୍ମ ସରିଲେ ଫଳ କ୍ଷୟେ କେବଳ କ୍ଲେଶ ମାତ୍ର ରହେ। ଏଣୁ ସଂସାର ଘୋର ବନେ ବୁର୍ଜିନ ଅନହଳ ଦହନେ। ପ୍ରାଣୀ ହନ୍ତି ଆତଜାତ ନ ବୁଝି ଦେବହର ବୃତ୍ତାନ୍ତ। ଏ ବୋଲେ ବୁଝି ତୁନି ରତେ କେବଳ ଆଶ୍ରୟ କର ମତେ। ମୁଁ ଆତ୍ମା ପ୍ରିୟ ସଖା ହୋଇ ସକଳ କର୍ମ ଫଳ ଦେଇ। ମୁଁ ଗତିପତି ହିତକର୍ତ୍ତା ମୁଁ ହିଁ ସେ ସର୍ବ ଲୋକ ପିତା। ମତେ ନ ଭଜନ୍ତି ପ୍ରାଣୀ ଯେତେ ସୁଖେ ତରନ୍ତି ନିଶ୍ଚନ୍ତେ। ଜନ୍ମ ମରଣେ ନାହିଁ ଭ୍ରାନ୍ତି ହେଳେ ସଂସାରୁ ତରି ଯାନ୍ତି। ବିଷୟ ସୁଖ ଯାର ଚିତ ମୋର ଭଜନେ ସେ ବଞ୍ଚିତ। ଯେ ପ୍ରାଣୀ ଅକିଞ୍ଚନ ମତ ସମ ସୁଶାନ୍ତ ଦାନ୍ତ ଚିତ। ମୋର ଆନନ୍ଦ ରସେ ସୁଖ ସମୁଦ୍ର ନିତ୍ୟ ଭାସେ। ଭିକ୍ଷୁକ ବଣେ ଶାନ୍ତ ହୋଇ ମୋର ଚରିତ ଗୁଣ ଗାଇ। ଆନନ୍ଦେ ବିହରେ ସଂସାରରେ ଭିକ୍ଷୁକ ଗୁଣ ମୋ ସେ ଔଷଧରେ। ମୁଁ ଯାକୁ ହୁଅ ଈଷଦୟ ତାହାର ନାହିଁ ଦୁଃଖ ଭୟ। ଦେଖ ଅନ୍ତର ବାହାର ସକଳ ସୁଖ ସବୁଠାର।
ମୋହର ଭାବେ ହେ ଯେ ରମୟୀ ତାର ସମ୍ପଦ କାର୍ଯ୍ୟ ନାହିଁ। ବ୍ରହ୍ମାପଦକୁ ଚାହିଁ ବାଞ୍ଛା କେକରେ ଇନ୍ଦ୍ର ପଣେ ଇଚ୍ଛା। ଶପଥ ଦୀପେ ହେ ରାଜପଦ କିଏ ଅଷ୍ଟନିଧି ଭୋଗ ସଧ। ପାତାଳ ଭୋଗ ଇଚ୍ଛା ନାହିଁ ନିର୍ବାଣ ପଦ ନ ବାଞ୍ଛଇ। ମୋତେ ସମର୍ପେ ହେ ଚିତ୍ତବିତ ନୋହିଲେ ମାୟାରେ ମୋହିତ। ସେ ମୋର ଯେତେ ହେ ପ୍ରିୟ ହୋଇ କହଇ ଶୁଣ ମନ ଦେଇ। ବ୍ରହ୍ମା ଯେ ମୋହର ନନ୍ଦନ ତାକୁ ନ ରମେ ହେ ମୋର ମନ। ମୋହର ଆତ୍ମା ପଶୁପତି ଯେଣେ ମୋହର ନାହିଁ ପ୍ରୀତି। ମୋହର ଭାଇ ହଳ ପାଣି ଲକ୍ଷ୍ମୀ ଯେ ମୋହର ଘରଣୀ। ନିତ୍ୟ ବସଇ ବକ୍ଷସ୍ଥଳେ ସେ ରୂପ ଯେତେ ହେ ଭୂମଣ୍ଡଳେ। ତୁଜେ ମୋହର ପ୍ରିୟତମ କେହୁ ନୁହନ୍ତି ତୋର ସମ। ସ୍ୱଭାବେ ନିରପେକ୍ଷ ଶାନ୍ତି ତପସ୍ୱୀ ରିପୁ ବିବର୍ଜନ୍ତି। ସମଦରସି ପ୍ରେମ ଚିତ୍ତ ଦୟା ସାଗର ପରହିତ। ଏମନ୍ତେ ପ୍ରାଣୀଙ୍କର ପଛେ ନିତ୍ୟ ମୁଁ ବୁଲ ହଇ ପ୍ରତ୍ୟକ୍ଷେ। ଆବରି ଥାଇ ବେନି ପାଶେ ତାର ଚରଣ ରେଣୁ ଆସେ। ସେ ପ୍ରାଣୀ ବହେ ଯେତେ ଗୁଣ ଉଦ୍ଧବ ସାବଧାନେ ଶୁଣ। ସ୍ୱଭାବେ ଅଙ୍କିଞ୍ଚନ ଦେହି ସକଳ ଭୂତେ ଦୟା ବହି। କାମକୁ ଜିଣି ପ୍ରେମ ପୁଲ୍ତ କେବଳ ସୁଶାନ୍ତ ମହତ। ସେ ମୋର ସୁଖ ଅନୁମାନେ କେତାର ମହିମା ବଖାଣେ। ତା ଅନୁଭବ ସେ ଜାଣଇ ସେ ତାର ଗୁଣ ପାରେ କହି। ହେମନ୍ତେ ଯେ ମୋହର ଭକତ ସେ ଯେବେ ବିଷୟ ବାଞ୍ଛିତ। ଅର୍ଜିତ ଇନ୍ଦ୍ରିୟର ସେ ଯେବେ ବିଷୟ ରସେ। ମୋର ଭକତି ଭାବ ବଳେ ବିଷୟ ନ ଲାଗେ ନିଶ୍ଚଳେ। ମୋ ନାମ ନିତ୍ୟ ଭଣେ ମୁଖେ ଆନନ୍ଦେ ବିହରଇ ସୁଖେ। ଜଳନ୍ତା ଅନହଳ ଯେ ସନ ସମିଧ ହୁଅ ହଇ ବହନ। ତାର ଶରୀରେ ପାପ ଯେତେ ଦହନ ହୁଅନ୍ତି ସେହି ମତେ। ଉଦ୍ଧବ ଶୁଣ ଏକ ଚିତେ ଗୋପତ କଥା କହୁ ତତେ। ଯେତେ ଦାନ ଦର୍ତ ତ୍ୟାଗ ଧର୍ମ ଆଚାର ସଂଖ୍ୟା ଯୋଗ। ଏ ମୋତେ ନ ପାରନ୍ତି ଧରି ନାନା ପ୍ରକାରେ ବଶ କରି। ଭକତ ଜନେ ବଶ ମୁହିଁ ତାର ରକ୍ଷଣେ ମୋର ଦେହି। ମୁଁ ଏ ସଂସାର ଅଛି ଛନ୍ଦି ଭକତ ପାରେ ମୋତେ ବନ୍ଦି। ଦୁର୍ଜୟ ଦେହ ମୋର ଶୂନ୍ୟ ଭକତ ଭାବେ ମୁଁ ବନ୍ଧନ। ଏଣୁ ଭକତ ଜନ ପାଶେ ନିତ୍ୟ ମୁଁ ଥାଇ ଭାବ ବସେ। ତେଣୁ ଭକତ ଏ ସଂସାର ଅଶେଷ ଜନ୍ମ ପାପହର। ଚାଣ୍ଡାଳ ପତିତ ପାମର ମ୍ଲେଚ୍ଛ ଅଧମ ଦୁରାଚାର। ଏ ଆଦି ପାପୀ ଜନ ଯେତେ ଯେବେ ମୋ ଭକତ ଗତେ। ଦଇବ ଯୋଗେ ସଙ୍ଗ ମେଳେ ମିଳନ୍ତି ପୂର୍ବ ପୁଣ୍ୟ ଫଳେ। ଦର୍ଶନ ସ୍ପର୍ଶନ ଶ୍ରବଣେ ନିର୍ମଳ ହୁଅନ୍ତି ତତ୍କ୍ଷଣେ। ପାପ ନ ରହେ ତାଙ୍କ ମନେ ରବି ସମୀପେ ତମ ଜେନେ। ଯେ ପ୍ରାଣୀ ଦୟା ସତ୍ୟଯୁକ୍ତ କପି ଧାର୍ମିକ ବିଦ୍ୟାବନ୍ତ। ମୋର ଭକତି ଯେବେ ନାହିଁ ପବିତ୍ର ନୋହେ ତାହା ତାଙ୍କ ଦେହି। ସେ କାହୁ ସଂସାରୁ ତରିବ ଯେବେ ନ ଜାଣେ ମୋର ଭାବ। ବୋଲନ୍ତି ପ୍ରଭୁ ଭଗବାନ ଶୁଣ ଭକତ ଲକ୍ଷଣ। ନିରତେ ଅଙ୍ଗ ପୁଲକିତ ନୟନେ ଅଶ୍ରୁ ଜଳ ଯୁଥ। ଅନନ୍ତ
ନିରତେ ମତି ଚଞ୍ଚଳ ବିପରୀତେ ଜଗତେ ମୋର ରୂପ ଜାଣେ ନିଜ ଶରୀର ନ ପ୍ରମାଣେ ଓଲନ୍ତି ପ୍ରଭୁ ଚକ୍ରପାଣି ଏତେ ଲକ୍ଷଣେ ଭକ୍ତ ଜାଣି ଭକତି ବିନା ଅନ୍ତର୍ଗତ କେବେ ନୁହ ହୋଇ ପ୍ରସତ ବୋଲଇ ଗଦବାଣୀ କ୍ଷଣେ ହସଇ କ୍ଷଣେ ତୁନି କ୍ଷଣକେ ଗାଏ ଗୁଣ ଗାଥା ହୁଙ୍କାରେ ରହିଲୋ କିର କଥା ତକ୍ଷଣେ କ୍ଷଣକେ ହରି ଗୁଣ ଗୁଣି ଚକ୍ଷୁ ସଂହରି ହୋଏ ତୁନି କ୍ଷଣକେ କର ହୋଇ ରୋଦନ ଉଚ୍ଚେ ଡାକଇ ମୋର ନାମ ନାଚଇ ଉନ୍ନମତ ହୋଇ ଲଜ୍ଜା ସଂକୋଚେ ଦୂରେ ଥୋଇ କ୍ଷଣେ ମୌନ ଭାବେ ବସେ କ୍ଷଣକେ ଆନ ଘୋଷେ ମୋର ଭକତ ହଏ ଲକ୍ଷଣ ଉଦ୍ଧବ ଭଲେ ଏହା ଜାଣ ମୋର ଭକତ ମୋର ମିତ୍ର ସେ କଲେ ଜଗତ ପବିତ୍ର ନିର୍ମଳ ମତି ତାର ନିତ୍ୟ ରମଇ ଉଦାହାର ଚରିତ ଆଉ ଅନେକ ଅନଳେ ଦହନ୍ତି ସୁବର୍ଣ୍ଣ ଆଉ ଉଜ୍ଜ୍ୱଳ ହୁଅ ହଇ ଯେ ସନ ଭକତ ଜନେ ସେହି ମତେ ନିର୍ମଳ ହନ୍ତି ଏ ଜଗତେ ଏ ରୂପେ ଭକ୍ତି ଯୋଗ ବଳେ ଯେ ମତେ ଭଜହନ୍ତି ନିଶ୍ଚଳେ ଅଶେଷ ବାସନା ତାହାର ମନରୁ ଛାଡ଼ି ଯାନ୍ତି ଦୂର ମୋର ମଙ୍ଗଳ କଥା ମାନ ଯେ କରେ ଶ୍ରବଣ କୀର୍ତ୍ତନ କର୍ଣ୍ଣରେ ପଶି ମୋର କଥା ହରଇ ସର୍ବ ମନ ବ୍ୟଥା ସେ ନିତ୍ୟ ଗୁଣ ନିଜ ମୁଖେ ସେ ସୂକ୍ଷ୍ମ ପରମାର୍ଥ ଦେଖି ଆଉ ଅଞ୍ଜନ ରଞ୍ଜୁ ଥିଲେ ନିତ୍ୟ ମିଳି ନ ରହେ ଯେହ୍ନେ ନେତ୍ର ବିଷୟ ସ୍ମରଣେ ନିରତେ ଯେହ୍ନେ ବିଷୟ ଡରେ ଚିତେ ମୋର ସ୍ମରଣ ହଜାର ଚିତ ତାପସେ ଥାଇ ମୁଁ ନିରତେ ମୁଁ ବୋଲେ ବୁଝି ମତେ ଭଜ ଅସାଧୁ ମେଳେ ବେଗେ ତେଜ ମୋ ରୂପ ଦେଖି ସର୍ବଠାରେ ମୋର ଚରଣ ଭଜ ଭାବେ ସକଳ ସଙ୍ଗ ଦୂର କରି ମତେ ନଚିନ୍ତ ଚିତେ ଧରି ନିରୋଳେ ବସି ଏକ ସ୍ଥାନେ ନିଶ୍ଚଳେ କଳ୍ପିତ ଆସନେ ମୋର ମଧୁର ରୂପ ଧ୍ୟାନେ ବସି ଚିନ୍ତନ୍ତି ସ୍ଥିର ମନେ ଏଣୁ ସୁସଙ୍ଗ ଦୂର କରି ହୃଦୟ ମୋ ଭାବ ଅନୁସରି ଆତ୍ମାରହିତ ନିତ୍ୟ କର ହସି ବୋଲନ୍ତି ଦାମୋଦର ଉଦ୍ଧବ ଶୁଣି କୃଷ୍ଣବାଣୀ କପାଳେ ଦେଇ ବେନି ପାଣି ଉଦ୍ଧବ ଉଆଜ ବଲବାନ୍ଧବାର ବୋଲ ବୋଲଇ ଶୁଣ ଭଗବାନ ତୁମ୍ଭେ କହିଲ ତତ୍ତ୍ୱଜ୍ଞାନ ଏ ରୂପେ ଜଗତ ବିଖ୍ୟାତ କହ ହେ ତ୍ରିଭୁବନ ନାଥ ଭକ୍ତ ବଚଳ ଭଗବାନ ଚକିତ କମଳ ଲୋଚନ ଯେ ଜ୍ଞାନ ଯୋଗୀ ଜନେ ଚିନ୍ତି ଘୋର ସଂସାରୁ ତରି ଯାନ୍ତି ଏ ରୂପେ କରି ତୋତେ ଧ୍ୟାନ କହ ଭକତି ନନ୍ଦନ ଶୁଣି ଉଦ୍ଧବ ବାଣୀ କର୍ଣ୍ଣେ କୋମଳ ମଧୁର ବଚନେ ଭଗବାନ ଉଆଜ ବଲବାନ୍ଧବାର ହରି ବୋଲନ୍ତି ପ୍ରଭୁ ଜଗନ୍ନାଥ ଶୁଣ ଉଦ୍ଧବ ଧ୍ୟାନ ମତ ସମ ଆସନେ ବସି ଧୀରେ ସୁଖରେ ସମହ କଳେବରେ ଆଜାନୁ ଯୁଗେ ହେବେନି ପାଣି ଦୃଢ଼େ ସ୍ଥାପିବ ବେଳ ଜାଣି ବିନୟମୟନ ନାଶା ଅଗ୍ରେ ନିଶ୍ଚଳେ ସ୍ଥାପିବ ସମଗ୍ରେ ପବନ ତୋଳି ନାଶ ଦ୍ୱାରେ ଉଜୀବ କୁମ୍ଭ ପ୍ରକାରେ
ଅଳପ ଅଳପ ସାଧନେ ଚିତ୍ତସ୍ଥାପିବଃ ସଂଯମନେ ଓଙ୍କାର ପବନ ନିଶ୍ଚଳୁ ତୋଳିବ ହୃଦୟ କମଳୁ ଉତ୍ତମ ଘଣ୍ଟା ନାଦ ସ୍ୱରେ ମନ ପବନ ଏକାଧାରେ ମୃଣାସୂତ୍ର ମାର୍ଗେ ଧରି ନିଶ୍ଚଳେ ଅନାହତ ପୁରୀ ଲବ ନିମିଷ ଦଣ୍ଡ ଘଡ଼ି ନିତ୍ୟ ସାଧିବ ଦୁଃଖ ପଡ଼ି ଏ ରୂପେ ଅନ୍ତଃର ବାହାରେ ଧ୍ୟାନେ ସାଧିବ ନିରନ୍ତରେ ଏମନ୍ତେ ସାଧି ଏକ ମାସେ ପ୍ରାଣବବନ ସ୍ଥାପିବ ସେ ହୃଦୟ ପଦ୍ମ ମଧ୍ୟ ଭାଗେ ଯେ ଅଷ୍ଟଦଳ ଦୃଷ୍ଟି ଅଷ୍ଟଦିଗେ ମଧ୍ୟେ ପାଖୁଡ଼ା ଚାରି ପାଖେ ନିତ୍ୟ ଲମ୍ବ ଅଧମୁଖେ ଧ୍ୟାନେ ଚିନ୍ତିବ ଦୃଢ଼ ବନ୍ଦେ ଯେ ଅଷ୍ଟଦଳ ତାର ଊର୍ଦ୍ଧ୍ୱେ ସୂର୍ଯ୍ୟମଣ୍ଡଳ ଚିନ୍ତା କରି ସମମଣ୍ଡଳ ମଧ୍ୟେ ଭରି ତାହାର ମଧ୍ୟେ ହୁତାସନ ତା ମଧ୍ୟେ ସୁବହନ ଆସନ ତାର ଉପରେ ଦିବ୍ୟ ରୂପ ଚିନ୍ତିବ ମୋହର ସ୍ୱରୂପ ଆଜାନୁଲମ୍ବେ ଭୁଜ ଚାରି ଶଙ୍ଖ କମଳ ଗଦାବରୀ ଶ୍ରୀମୁଖ ସୁନ୍ଦର କୋପାଳେ ବିକଚ ପଦ୍ମ ପ୍ରାୟ ଡୋଳେ ଶ୍ରବଣେ ମକର କୁଣ୍ଡଳ ହୃଦେ ଲମ୍ବ ବନମାଳ ନୀଳ ଜଳ ଦିହି କଳେବର କଣ୍ଠୁ କୌସ୍ତବ ମଣିହାର ହୃଦୟରେ ଶିବ ହସର ଚିହ୍ନ ପୀତବସନ ପରିଧାନ ମଞ୍ଜୁର ପାଦ ଯୁଗେ ରତ୍ନ ମେଖଳା କଟି ଭାଗେ ଯଜ୍ଞପି ଦୀପ ଦିତ କନ୍ଧେ ଶୋହେ ସୁନ୍ଦର ତନୁ ମନ ମୋହେ ମେଘ ଗମ୍ଭୀର ପ୍ରାୟ ସମସନ ପ୍ରସନ୍ନ ଶ୍ରୀ ମୁହୁକୁ ଲକ୍ଷଣ ଅତି କୋମଳ ଅଟେ ଦେହି ସର୍ବାଙ୍ଗେ ଚିତ ଦୃଢ଼ ଦେଇ ଏ ରୂପେ ଧ୍ୟାନ ମତେ କରି ଚଞ୍ଚଳ ଇନ୍ଦ୍ରିୟ ନିବାରି ବୁଦ୍ଧି କି କରି ଆଗୁସାର ପଣ୍ଡିତ ଜନଙ୍କ ବ୍ୟବହାର ସର୍ଗସଙ୍ଗମଠୁ ମନ ହରି ନିଶ୍ଚଳେ ମତେ ଧ୍ୟାନ କରି ମୋ ରୂପ ଚିନ୍ତିବ ନିରତେ ଅନ୍ୟ ସୁମରି ବରଚିତେ ପୁଣି ସେ ରୂପ ଥାଇ ପାଶେ ଚିତ୍ତ ନିବେଶୀ ଆକାଶେ ଏମନ୍ତେ ଆକାଶ ମଣ୍ଡଳ ବ୍ରହ୍ମ ପ୍ରକାଶିବ ନିଶ୍ଚଳ ସେ ବ୍ରହ୍ମ ଚିତ୍ତ ସ୍ଥିର ଯେବେ ମୋ ରୂପ ନ ଚିନ୍ତିବ ତେବେ ହେମନ୍ତେ ସମାଧି ଯୋଗରେ ଯେ ଆତ୍ମା ସମର୍ପେ ଆତ୍ମାରେ ଜ୍ୟୋତିରେ ଜ୍ୟୋତି ମିଶେ ଯେନେ ମତେ ସେ ଲଭ ସ୍ତେସନେ ସେ ବ୍ରହ୍ମରୂପୀ ସର୍ବଭୂତେ ଆତ୍ମାରେ ପ୍ରକାଶିବ ନିତ୍ୟେ ମନ ସଂଯମୀ ଏହି ମତେ ମୋ ରୂପ ଦେଖିବ ଜଗତେ ଏ ରୂପେ ଯୋଗ ଧ୍ୟାନ ଏ ରୂପେ ଯୋଗ ଧ୍ୟାନ ମତେ ମନକୁ ନିବେଶି ନିଶ୍ଚୟ ଇନ୍ଦ୍ରିୟ ଜ୍ଞାନ କ୍ରିୟା ଭ୍ରମ ତେଣୁ ତୁ ଲଭିବୁ ନିର୍ବାଣ ହେମନ୍ତେ ଭ୍ରମ ଜୀବ ତୋର କହିଲେ ବ୍ରହ୍ମାଣ୍ଡ ଠାକୁର ବୋଲ ଦାସ ଜଗନ୍ନାଥ ଶ୍ରୀ ଏକାଦଶ ଭାଗବତ ସୁଖ ପରୀକ୍ଷିତ ସମ୍ବାଦେ ଶୁଣତେ ନ ଲାହାଗେ ପ୍ରମାଦେ କଳି କଳୁଷ ଭୟ ନାହିଁ ସୁଜନେ ତରହ ଏହା ଗାଇ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମାଂସ୍ୟା ସଂହିତାୟାମ୍ ଏକାଦଶ ସ୍କନ୍ଧେ ପଞ୍ଚଶତ ଅଧ୍ୟାୟ।
षोडश अध्याय एकादश स्कंद षोडश अध्याय भगवान उवाच बोलन्ति कमहला रमण उद्धव सावधाने शुण ए ज्ञान जोग होहि मते ज्ञानी साधन्ति हि ए जगते ए पुणि बहु दिने सिद्धि जोग प्रकाशे हे नाना विधि एणु भकत जोगी जने साधि करन्ति हि अल्प दिने निकटे खटे हे सर्वसिद्धि अष्टांग जोग हे प्रसिद्धि हेमंते कृष्ण हो मुख शुणी उद्धव बोले हे मंजुवाणी उद्धव उवाच बोल ब्रांदवार हरि बोल शुण हे कमहलार वर अशेष ब्रह्मांड ठाकुर ओम मुरुवस्य तस्य विदुर्वरेण्यं भर्गदेव स्वाधीमयि देवजना प्रतिदेवं शांति शांति वज्र श्लोक बंधरत